पूर्णिमा शुभलक्ष्मी आज्ञा सर आज मेगा ऑडिशन आज्ञा सर टिकेट टू स्टूडियो राउंड आज्ञा सर प्रस्तुति सर एक कच्चूत आगो तुमको सुनिबा तपर परे ताको सुनिबा आज्ञा सर ओके कंपेबे वा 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 ठीक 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 ओके हमें सिखा तुम गीत तो सुनिबा आज्ञा सर लोह मते दे छुमा तो पद धोइबे बोली तो पद धोइबे बोली दुख मते दे ओ भवरे रखी चुमा तते मु
ଆପଣ ଦେଖିଲେ ଆମ ଆଜିର ଏଇ ମେଗା ଅଡିସନ୍ ଅଧ୍ୟାୟର ପ୍ରଥମ ଯୋଡ଼ିଙ୍କ ପରଫର୍ମାନ୍ସ। ୱେଲ୍, ଯୋଡ଼ି ହେଇକି ଆସିଛନ୍ତି କିନ୍ତୁ ପରଫର୍ମାନ୍ସ ତ ଇଣ୍ଡିଭିଜୁଆଲ ଦେଇଛନ୍ତି, କିନ୍ତୁ ସେମାନଙ୍କ ପରଫର୍ମାନ୍ସରେ ଆମ ଜଜେସ୍ମାନଙ୍କ ମନ ସେମାନେ କିଣିଛନ୍ତି କି ନାହିଁ ଜାଣିବା ସମୟ ହେଇଛି। ଆସନ୍ତୁ ସିଧାସଳଖ ଜାଣିବା ଆମ ଜଜେସ୍ମାନଙ୍କ ଠାରୁ। ମାନ୍ୟବର ବିଚାରକ ମଣ୍ଡଳୀ, ଆପଣଙ୍କ ମତାମତ ଜାଣିବାକୁ ଚାହିଁବୁ ମହିମା ଏବଂ ଶିଖାଙ୍କର ଏଇ ମେଗା ଅଡିସନ୍ ପରଫର୍ମାନ୍ସ ନେଇ ଆରମ୍ଭ କରିବା। ଲୋରିଆ, ଯେଉଁ ଏକ୍ସପେକ୍ଟେସନରେ ଆମେ ମେଗା ଅଡିସନରେ ପିଲାମାନଙ୍କୁ ଆମେ ଅପେକ୍ଷା କରିଛୁ, କାରଣ ଏଇମାନଙ୍କୁ ତ ଆମେ ନେଇକି ଆସିଛୁ ଅଡିସନ ରାଉଣ୍ଡରୁ, ଷ୍ଟାଣ୍ଡ ବାଇ ଅଡିସନ ରାଉଣ୍ଡରୁ, ତ ମେଗା ଅଡିସନ ଆଜି ସେମାନଙ୍କର ସିରିୟସନେସ୍ ଆଉ କେତେ ଡେଡିକେଟେଡ୍ ଅଛନ୍ତି ଗୀତ ଗାଇବା ପାଇଁ ତାକୁ ମଧ୍ୟ ଏହା ଦେଖାଯାଉଛି ମଧ୍ୟ। ବଡି ଲାଙ୍ଗୁଏଜ୍, ନର୍ଭସନେସ୍ ସବୁ ଆଜି ପରୀକ୍ଷା ହେବ ଏଠି, କାରଣ ଆହୁରି ଛଣା ହେବ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ତ ସେ ଅନୁସାରେ ମହିମା, ଆଜ୍ଞା ସାର୍, ମହିମା ପ୍ରସ୍ତୁତି ଠିକ୍ଠାକ୍ ଅଛି, ଶିଖା ସତ କହିବି, ମୁଁ ଯାହା କହିବି ସତ କହିବି, ଶିଖା ପାଖେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଟିକେ ମେଗା ଅଡିସନରେ ପ୍ରିପାରେସନ ଟିକେ ମୋତେ କମି ଲାଗିଲା, ଏଇଆ ମତାମତ ଦେବି। କିନ୍ତୁ ରେଜଲ୍ଟ ସମସ୍ତଙ୍କ କମେଣ୍ଟ ପରେ କାହାର କ'ଣ ରେଜଲ୍ଟ ହେଉଛି ଟିକେ ପଞ୍ଚାୟତ ବସିବ, ତାପରେ ଆମେ ରେଜଲ୍ଟ କହିବୁ। ଓକେ, ଆଜି ମେଗା ଅଡିସନ୍ ହେଉଛି ଭାବିକି ଟିକେ ଡରିଛ? ଶିଖା ତ ବହୁତ ଡରିଛି, ବହୁତ ଡରିଛି, ସେ ନିଜେ ଜାଣିପାରୁଛି। ସେଦିନ ତୁମର ବଡି ଲାଙ୍ଗୁଏଜ୍ ଏତେ ସୁନ୍ଦର, ମାନେ ଗୀତର ଗଳା ଯେମିତି କାମ କରୁଥିଲା ବଡି ଲାଙ୍ଗୁଏଜ୍ ବି ସେମିତି କାମ କରୁଥିଲା। ଆଜି ଟିକେ ଶିଖା ନାନୀ ମୋର ଟିକେ ମାନ୍ଦା ପଡ଼ିଛି, ହଁ ନା ମାମା? ଆଜ୍ଞା, ହଁ। ଆଉ ମହିମା ମଧ୍ୟ ଟିକେ ଡାଉଟ୍ରେ ପକେଇଛି, ଆମକୁ ଟିକେ ସନ୍ଦେହରେ ପକେଇଛି, ତ ଯାହା କହିଲେ ମନ ଥୋଇନା, ଟିକେ ପଞ୍ଚାୟତ ବସିବ, ତାପରେ ଆମେ ଡିସିସନ୍ଟା ନେବୁ। ଓକେ, ପ୍ରଥମେ ମହିମା କଥା କହିବି, ଆଉ ଟିକେ ଯଦି ପ୍ରାକ୍ଟିସ୍ କରିବ ତାହେଲେ ତାର ଗୀତ ବେଶୀ ବେଶୀ ମହିମାମୟ ହେଇଯିବ। ଥ୍ୟାଙ୍କ ୟୁ ସାର୍। ହେଲା, ଆଉ ଶିଖା, ଆଜ୍ଞା ସାର୍, ଶିଖା ମଧ୍ୟ ଯଦି ଭଲ ରକମ ପ୍ରାକ୍ଟିସ୍ କରିବ, ଆଜ୍ଞା ସାର୍, ତାହେଲେ ଶିଖା ବଢ଼ିଆ ସିଙ୍ଗର୍ଟେ, ବଢ଼ିଆ ସିଙ୍ଗର୍, ସେ ବଢ଼ିଆ ସିଙ୍ଗର୍ ଯେ ସେ ଡରି ଯାଇଛି ଜୋରେ। ଆଉ ଏଇଠି ପରୀକ୍ଷା ହେଉଛି ନା, ସେ ପରୀକ୍ଷାକୁ ନେଇକି ଆମେ ଯାହା ମନ୍ତବ୍ୟ ଦେବା, ଡରିକି ତାର ଶିଖା ଆଉ ଜଳିଲା ନାହିଁ, ପ୍ରାକ୍ଟିସ୍ ଜାରି ରଖ, ଆଜ୍ଞା ସାର୍। ତାହେଲେ ପିଲାମାନଙ୍କର, ପ୍ରତିଯୋଗୀମାନଙ୍କ କମେଣ୍ଟସ୍ ଜାଣିଲେ, ଡିସିସନ୍ କ'ଣ ଜଜେସ୍ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି। ତ ମହିମାକୁ ଯେହେତୁ ଆମେ ମାନେ ରଖିଲୁ ସନ୍ଦେହ ଭିତରେ, ଆଜ୍ଞା, ଆମର ସିଦ୍ଧାର୍ଥ ଚ୍ୟାନେଲ ମୁଁ ବି ନମିତା ଅଗ୍ରୱାଲ ହେବି ସିଜିନ୍ ଟୁର, ଏଇଟା ଆଉ ଗୋଟେ ତୁମକୁ ସୁଯୋଗ ଦିଆଯିବ, ମାନେ ସେଇ ଷ୍ଟାଣ୍ଡ ବାଇ ଆଉ ଗୋଟେ ସୁଯୋଗ ଦିଆଯିବ, ତୁମକୁ ଷ୍ଟାଣ୍ଡ ବାଇ ରଖିଲୁ। ଆଉ ମାମା ଶିଖା କ୍ଷମା କରିବ ଆମକୁ, ତମେ ତ ଜାଣିଥିବ ମାମା ତମର, ହଁ, କିଛି ନାହିଁ, ତମର ଲମ୍ବା ଲାଇନ୍ ପଡ଼ିଛି ନା, ଲମ୍ବା ଲାଇନ୍ ପଡ଼ିଛି, ଏତେ କୁନି ଝିଅଟେ ତମେ, ବଢ଼ିଆ ଗାଇବ ଫ୍ୟୁଚର୍ରେ। ଓକେ ମାମା, ତମେ ନେକ୍ସଟ ସିଜନ୍କୁ ଆସିବ ବୋଲି ମୋର ଆଶା ବିଶ୍ୱାସ। ଓକେ ମାମା, ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଜଜେସ୍। ମହିମା, ଆଉ ଗୋଟିଏ ମୌକା ଅଛି, ଆଉ ଆଶା କରିବି ସେ ମୌକାକୁ ବିଲକୁଲ ହାତ ଛଡ଼ା ତମେ କରିବନି। ଆଣ୍ଡ ଶିଖା, ବାକି ତମ କଥା ଯେମିତି ଗୀତା ବାପା କହିଲେ, ବହୁତ ଟାଇମ୍ ଅଛି, ଆହୁରି ବଢ଼ିଆ ସେ ପ୍ରିପେୟାର ହେବା, ନେକ୍ସଟ ଇୟର୍ ଯେମିତି ତମେ ମେଗା ଅଡିସନ୍କୁ ବି ପାର କରିବ। ଆଜ୍ଞା ମ୍ୟାମ୍। ଓକେ, ଦୁଇ ଜଣଙ୍କୁ ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।